ଆମ ଜଗନୁକୁ ତା ନୂଆ ସାଙ୍ଗ ମିଳିଯାଇଛି। ସେ ତା ସହ ବସିକି ଟିକେ କିଛି ସମୟ କଥା ହେଲା। ତାପରେ ତା ସହିତ କିଛି ସମୟ ଖେଳିଲା। ତାପରେ ବାବୁ ଆସିଲେ ହାରି ମୋ ପାଖକୁ। କି ଭଲ ପାଇବା ମୋ ପୁଅର। ଜଗନୁ ଆମ ବଡ଼ ଭାଇଙ୍କ ପୁଅ। ମୁଁ ତାର ପିଇସି ମା ହେବି। ସେ ବି ମୋତେ ବହୁତ ଗେହ୍ଲା। ତାକୁ ସମସ୍ତେ ଶ୍ରଦ୍ଧାରେ ଗଣେଶ ଡାକନ୍ତି। ମୁଁ କିନ୍ତୁ ତାକୁ ଶ୍ରଦ୍ଧାରେ ଜଗୁନ ଡାକେ। ଆମ ସାରଙ୍କର କେଜାଣି କ'ଣ ମନେ ପଡ଼ିଲା, ତାଙ୍କୁ ଲାଗିଲା କି ସେ ଏବେ ବିରାଟ କୋହଲି ହେଇଯିବେ, ସେଥିପାଇଁ ସେ ତାଙ୍କ ଖେଳ ପ୍ରଦର୍ଶନ ଟିକେ କରିଦେଲେ। ତାଙ୍କ କଳାରେ ବୋଉ ଏତେ ଖୁସି ହେଇଗଲା ଯେ ତାକୁ ନେଇକି ଘରେ ଛାଡ଼ିବାକୁ ଗଲା, କିନ୍ତୁ ବାବୁ ରୁଷିକି ଆସି ହାଣ୍ଡି ଭିତରେ ବସିଗଲେ। ତା ଭିତରେ ବସିଲା ପରେ ଯାହା ହେଲା। ତଥାପି ଆମ ବାବୁ ରୁଷିକି ହାଣ୍ଡି ଭିତରେ ବସିଲେ। ତାପରେ ଯେତେବେଳେ ରୁଷାଟା ତାଙ୍କର ସରିଗଲା, ମୋତେ କହିଲା କି ମୋତେ ବାହାରକୁ କାଢ଼େ। ତାପରେ ମୋତେ ସେ ଖୁସିରେ ଟାଟା ବାଏ ବାଏ କରିକି ଘରକୁ ଗଲା। ଆଜି ମୋର ପାର୍ସଲ ଆସିବାର ଥିଲା। ମୋ ସାଙ୍ଗର ଆଗକୁ ରିଙ୍ଗ ସେରିମନି ଅଛି, ସେଥିପାଇଁ ମୁଁ ଗୋଟେ ନୂଆ ଡ୍ରେସ୍ ଅର୍ଡ଼ର କରିଥିଲି। ଫଟୋଠାରୁ ଡ୍ରେସ୍ଟା ଅଧିକ ସୁନ୍ଦର ଲାଗୁଥିଲା। ମୋ ମନ ତ ପୁରା ଖୁସି ହେଇଗଲା ତାକୁ ସେ ଡ୍ରେସ୍କୁ ଦେଖିକି। କମ୍ ପଇସାରେ ଭଲ କ୍ୱାଲିଟିର ଡ୍ରେସ୍ଟା ଆସିଥିଲା। ଏଇ ଡ୍ରେସ୍ ମାତ୍ର 468 ଟଙ୍କାରେ ମୋତେ ମିଳିଗଲା। ସନ୍ଧ୍ୟାବେଳେ ଇଚ୍ଛା ହେଲା ମ୍ୟାଗି ଖାଇବା ପାଇଁ, ତ ମ୍ୟାଗି ଟିକେ ବନେଇଦେଲି। ବାବାଙ୍କୁ ଦେଲା ପରେ ମୁଁ ବି ମ୍ୟାଗି ଖାଇଦେଲି। ଏମିତି ଥିଲା ମୋର ଆଜିର ଦିନ। ରହିଲି। ଜୟ ଜଗନ୍ନାଥ।